ପାଣି ଓ ରାଜକନିକାରେ ପୋଲିସ ଜନତା ଖଣ୍ଡ ଯୁଦ୍ଧ ପାହାନ୍ତିଆ ସମୟରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି ପୋଲିସ ଆନ୍ଦୋଳନରେ ସାମିଲ ଥିବା କିଛି ବରିଷ୍ଠ ବ୍ୟକ୍ତିଙ୍କ ସହ କିଛି ଯୁବକ ଓ ନାବାଳକଙ୍କୁ ଭୋର ସମୟରେ ଉଠାଇ ନେଇଥିବା ଜଣାପଡ଼ିଛି ଏବଂ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ଏ ଘଟଣା ସାମ୍ନାକୁ ଆସୁଛି ଆଳି ଓ ରାଜକନିକା ଅଞ୍ଚଳରୁ ପାଖାପାଖି 20-30 ଜଣଙ୍କୁ ରାତି ଅଧିଆ ଗିରଫ କରାଯାଇଥିବା ସୂଚନା ମିଳିଛି ଏବଂ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସନ୍ତୋଷ ଜେନା ଯୋଡ଼ି ହୋଇଛନ୍ତି ସନ୍ତୋଷ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସନ୍ତୋଷ ଜେନା ଯୋଡ଼ି ରହିଛନ୍ତି ସନ୍ତୋଷ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଦେଖନ୍ତୁ ନିଶ୍ଚିତ ଭାବେ ମାଧୁରୀ ଥାନା ପରିସରର ଦୃଶ୍ୟ ଆପଣ ଦେଖୁଛନ୍ତି ଯେଉଁଠି ରାତି ଅଧିଆ ଗାଁ ଭିତରେ ପଶି ମହିଳାମାନଙ୍କୁ ଦୁର୍ବ୍ୟବହାର କରି ପୋଲିସ କିଛି ଲୋକଙ୍କୁ ଉଠାଇ ଆଣିଥିବା ଗାଁ ଲୋକେ ଅଭିଯୋଗ କରୁଛନ୍ତି ଏହା ସହିତ ଗାଁ ରାସ୍ତାରେ ଅର୍ଥାତ୍ ଥାନା ସାମ୍ନାରେ ମଧ୍ୟ ଅନେକ ଭିଡ଼ ଜମିଛି ଏବଂ ଘଟଣାସ୍ଥଳରେ ଏସ୍ପି ଏବଂ ଡିଏସ୍ପି ଏସ୍ଡିପିଓ ଆଇଆଇସି ସମସ୍ତେ ଅଛନ୍ତି ପାଖାପାଖି 20-30 ଜଣ ଲୋକଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଇ ତା କଥା କୁହାଯାଉଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ କୋର୍ଟ ଫରାର କରାଯାଇଛି ଏବଂ ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣଙ୍କ ଘରେ କିଏ କିଏ ଥିଲେ ମୋ ଘରେ କେହି ନଥିଲେ ମୋ ଝିଅ ଗୋଟିଏ ଛୋଟ ପୁଅ 5 ବର୍ଷର ପୁଅ ମୋ ଛୋଟ ଝିଅ ମୋ ଘରେ ପଶି କବାଟକୁ ଧକା ମାରି ପଶିକି କ'ଣ ପାଇଁ ମୋ ସ୍ୱାମୀ ଗାଁ ଦୁଇଟା ରାତିରେ ମତେ କହିଲ ମତେ ଟଣା ବେସରା କହିଲେ ମିଛରେ କହିଲେ ତମ ଘର ସାମ୍ନାରେ ପଡ଼ିଛି ଲାସ ତମ ଘର ସାମ୍ନାରେ ପଡ଼ିଛି ଲାସ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଇଏ ହେଉଛି ଥାନା ପରିସରର ଦୃଶ୍ୟ ସିଧାସଳଖ ଏସ୍ପି ବର୍ତ୍ତମାନ ମଧ୍ୟ ଅଛନ୍ତି ଏବଂ ଆମେ ମଧ୍ୟ ଏସ୍ପିଙ୍କର ପ୍ରତିକ୍ରିୟା ଆଶା କରୁଥିଲୁ ଯେ ଏସ୍ପି କିଛି ପ୍ରତିକ୍ରିୟା ରଖନ୍ତୁ କାହିଁକି ନା ଗାଁ ଲୋକେ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି ତାଙ୍କ ପରିବାର ଲୋକଙ୍କୁ କେଉଁ ଅଭିଯୋଗରେ ଉଠାହୋଇଛି ଯେଉଁ ଲୋକ କାଲି ଆନ୍ଦୋଳନରେ ସାମିଲ ହୋଇଥିଲେ ସେ ଲୋକଙ୍କୁ ବାଦେ ଆହୁରି ଅନେକ ଲୋକଙ୍କୁ ଗିରଫ କରାଯାଇଛି ତେବେ ପ୍ରକୃତରେ କାହା କ'ଣ ପାଇଁ ଗିରଫ କରାଯାଇଛି ଗିରଫ କରିବା ପଛର କାରଣ କ'ଣ ଯଦି ପୋଲିସ ବାବୁମାନେ କାହା ଘରକୁ ଉଠାଇବାକୁ ଗଲେ ତାଙ୍କ ଘର ଭାଙ୍ଗିବାର ମାନେ କ'ଣ ଅଛି ଅନେକ ଲୋକଙ୍କର କବାଟ ତଡ଼ାଯିବା ସହିତ ଝରକା ଭାଙ୍ଗିବା ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ଭଳି ସଙ୍ଗୀନ ଅଭିଯୋଗ ରହିଛି ଏଠି ଜଣେ ମହିଳା ଅଛନ୍ତି ସିଧାସଳଖ ପ୍ରତିକ୍ରିୟା ନେବା ଆପଣଙ୍କ ସ୍ୱାମୀଙ୍କୁ କେତେବେଳେ କାଲି ଉଠାଇଲେ 2ଟା ରାତିରେ ଉଠାଇଲେ ମତେ ମିଛ ଇଏ କରିକି କହିଲେ ତମ ଘରେ ଆଗେ ଲାସ୍ ପଡ଼ିଛି କହିକି କହିଲେ ତମ ସ୍ୱାମୀକି ଡାକ ମୁଁ ଯେମିତି ନ ଡାକେ ମୋ ଘରେ ଧକା ମାରି କବାଟ ଭାଙ୍ଗିକି ପଶିକି ଆଣିଛନ୍ତି ହଁ ମତେ ଟଣେ ଘୋଷଣା କରିଛନ୍ତି ମହିଳା ପୋଲିସ ଥିଲେ ଜେଣ୍ଟସ ପୋଲିସ ଯାଇଥିଲେ ମୁହଁରେ ମାସ୍କ ପିନ୍ଧିଛନ୍ତି ମୁଁ ଜାଣିପାରିନି ପୁରୁଷମାନେ ମହିଳାମାନେ କରିନାହାନ୍ତି ନା ଆମ ଗାଁରେ ଏକା ମୋ ସ୍ୱାମୀକି ଏତେ ଘର ଅଛନ୍ତି କାହାରିକି ଉଠେଇଲେ ମୋ ସ୍ୱାମୀ କ'ଣ ପାଇଁ ଉଠେଇଲେ କୋଉଠି ଯାଇନାହାନ୍ତି ମୋ ସ୍ୱାମୀ ଦୋକାନରେ ଚଳାନ୍ତି ଆମେ ଖାଇପି ରହୁ ହେଲା ଚଳିବି ପୋଲିସ ମାନଙ୍କ କତିରେ ମୁଁ ରହିକି ଏଇଠି ଚଳିବି ଦେବେ ମୁଁ ଚଳିବି ନହେଲେ ଉଠିବା ନାହିଁ ଆସନ୍ତୁ ଏସ୍ପି ଆସନ୍ତୁ କୋଉ କେସରେ ମୋ ସ୍ୱାମୀକି ନେଇଛନ୍ତି ସେ କହିବେ ମୋ ସ୍ୱାମୀର କ'ଣ ପ୍ରମାଣ ଦେଖେଇବେ ତାପରେ ଯାଇ ମୁଁ ଏଠୁ ଯିବି